ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଭଦ୍ରକ ଜିଲ୍ଲା ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶ ସରୋଜ ଗୁଜୁରାଟ ତେରଶହ କୋଟି ଟଙ୍କାରେ ମୂଲ୍ୟରେ ସ୍ୱାସ୍ଥ୍ୟସେବାର ଲୋକାର୍ପଣ କଲେ ନରେନ୍ଦ୍ର ମୋଦି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ହେବେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ମୁଖ୍ୟ ବିଚାରପତି ତାନ୍ତ୍ରିକଙ୍କ ପରାମର୍ଶରେ ଦଳର ନାମ ପରିବର୍ତ୍ତନ କରିଛନ୍ତି କେସିଆର୍ ସୀତାରମଣଙ୍କ ସମାଲୋଚନାକୁ ନେଇ ଇସିଙ୍କ ଦ୍ୱାରସ୍ଥ ହେଲେ ବିଆର୍ଏସ୍ ବୈଜ୍ଞାନିକଙ୍କ ବଡ଼ ସଫଳତା ଚିହ୍ନଟ ହେଲା ନୂଆ ଉଦୁଲଭ ବ୍ଲଡ୍ ଗ୍ରୁପ୍ ଇଆର୍ ଗର୍ଭବତୀଙ୍କ ପାଇଁ ଏହା ବିପଜ୍ଜନକ ସରପଞ୍ଚ ପ୍ରାର୍ଥୀଙ୍କ ଅଜବ ଇସ୍ତାହାର କହିଲେ ଗାଁରେ କରେଇବି ତିନି ଏୟାରପୋର୍ଟ ଦିଲ୍ଲୀକୁ ଗଡ଼ିବ ମେଟ୍ରୋ ହରିୟାଣାରେ ଉଦ୍ଧବ ଠାକ୍ରେଙ୍କୁ ମଶାଲ୍ ଚିହ୍ନ ଦେଲେ ନିର୍ବାଚନ କମିଶନର ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଟିଏମ୍ସି ବିଧାୟକ ମାଣିକ ଭଟ୍ଟାଚାର୍ଯ୍ୟ ଗିରଫ ଆକ୍ସନ୍ ମୋଡ଼୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇନି ଇଡି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ନିକଟ ଅଧିକାରୀଙ୍କ ଘରେ ଇଡି ଚଢ଼ାଉ କରିଛି ଦେଶରେ ଏକ ହଜାର ନଅଶହ ସତାବନ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ଏମ୍ଏସ୍ଏମ୍ଇ ମିନିଷ୍ଟ୍ରି ରିକ୍ରୁଟମେଣ୍ଟ ଦୁଇ ହଜାର ବାଇଶ ଏମ୍ଏସ୍ଏମ୍ଇରେ ବାହାରିଲା ନିଯୁକ୍ତିର ସୁଯୋଗ ଜାମ୍ମୁ କାଶ୍ମୀରର ଏବେ ସଉଦା ଦୋକାନରେ ମିଳିବ ବିୟର୍ ମଞ୍ଜୁରୀ ଦେଲେ ଉପରାଜ୍ୟପାଳ ବନ୍ଧା ହେଲେ ପଳାତକ ଡନ୍ ଦାଉଦ୍ ଆବ୍ରାହିମ୍ଙ୍କ ଗ୍ୟାଙ୍କରେ ପାଞ୍ଚ ଜଣ ସଦସ୍ୟ ଜୋର୍ ଜବରଦସ୍ତି ବଟି ଆଦାୟ କରୁଥିଲେ ମୁମ୍ବାଇ ୟୁକ୍ରେନ୍କୁ ଏୟାର ଡିଫେନ୍ସ ସିଷ୍ଟମ୍ ଦେବ ଆମେରିକା ୟୁଏନ୍ଜିଏରେ ରୁଷକୁ ପୁଣି ଝଟ୍କା ଦେଲା ଭାରତ ପ୍ରସ୍ତାବ ବିରୁଦ୍ଧରେ ଦେଲା ଭୋଟ୍ ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେବେ ବିନ୍ନି ବିସିସିଆଇରେ ନୂଆ ସଭାପତି ରୋଜର ବିନ୍ନି